ଓଡ଼ିଆ ରଚନା ମୋ ମା। ପଏଣ୍ଟ 1 ଶିଶୁ ପାଇଁ ମା ହେଉଛନ୍ତି ଈଶ୍ୱରଙ୍କ ଏକ ଅମୂଲ୍ୟ ଉପହାର। ପଏଣ୍ଟ 2 ମୋ ମାଆଙ୍କର ନାମ ଶ୍ରୀମତୀ କଲ୍ୟାଣୀ ପ୍ରଧାନ। ତୁମେ ଏଠି ନିଜ ମାଆଙ୍କ ନାମ ଲେଖିବ। ପଏଣ୍ଟ 3 ତାଙ୍କର ବୟସ 40 ବର୍ଷ। ପଏଣ୍ଟ 4 ତାଙ୍କର ଶିକ୍ଷାଗତ ଯୋଗ୍ୟତା MSc BD। ଏଗୁଡ଼ାକରେ ସବୁ ନିଜର ହିଁ ଲେଖିବ। ପଏଣ୍ଟ 5 ମୋ ମା ଜଣେ ଶିକ୍ଷୟିତ୍ରୀ। ପଏଣ୍ଟ 6 ସେ ମୋର ପ୍ରଥମ ଗୁରୁ। ପଏଣ୍ଟ 7 ସେ ମୋତେ ସକାଳୁ ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ପଏଣ୍ଟ 8 ସେ ଘରର ସମସ୍ତ ସଦସ୍ୟଙ୍କ ଯତ୍ନ ନିଅନ୍ତି। ପଏଣ୍ଟ 9 ସେ ଆମ ପାଇଁ ରୋଷେଇ କରନ୍ତି ଓ ଘରକୁ ପରିଷ୍କାର ମଧ୍ୟ ରଖନ୍ତି। ପଏଣ୍ଟ 10 ସେ ମୋତେ ପାଠ ପଢ଼ାରେ ସାହାଯ୍ୟ କରନ୍ତି। ପଏଣ୍ଟ 11 ମୋ ମା ମୋତେ ଅନେକ ନୀତି କଥା ଗଳ୍ପ ମାଧ୍ୟମରେ ଶୁଣାନ୍ତି। ପଏଣ୍ଟ 12 ସେ ମୋର ଦେହ ଅସୁସ୍ଥ ହେଲେ ମୋର ସେବା କରନ୍ତି। ପଏଣ୍ଟ 13 ମୋର ଶୁଭ ମନାସୀ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ପଏଣ୍ଟ 14 ମୁଁ ତାଙ୍କଠାରୁ ସତ୍ୟବାଦିତା, ସାଧୁତା, ସହିଷ୍ଣୁତା, କର୍ତ୍ତବ୍ୟପରାୟଣତା ଆଦି ଭଲ ଗୁଣ ଶିଖିଛି। ପଏଣ୍ଟ 15 ମୋ ମା ଜଣେ ଦୟାଳୁ ଓ ପରୋପକାରୀ ମହିଳା। ପଏଣ୍ଟ 16 ମୋ ମା ମୋତେ ବହୁତ ଭଲ ପାଆନ୍ତି। ପଏଣ୍ଟ 17 ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ପଏଣ୍ଟ 18 ମାଆଙ୍କର ଋଣ ଶୁଝି ହେବ ନାହିଁ। ପଏଣ୍ଟ 19 ମୁଁ ବଡ଼ ହେଲେ ତାଙ୍କର ସେବା ଯତ୍ନ କରିବି। ପଏଣ୍ଟ 20 ମୁଁ ମୋ ମାଆକୁ ନେଇ ଗର୍ବ ଅନୁଭବ କରେ। ରଚନାଟି ଏଇଠି ସରିଲା, ସମାପ୍ତ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।